ଜଣଙ୍କର ଝିଅ ଜଣଙ୍କର ସିଷ୍ଟର ତା ସାଙ୍ଗେ ଯେଉଁଟା ବି ହେଲା ସେଇଟା ବିଲକୁଲ ବି ଆମେ ତାକୁ ସପୋର୍ଟ କରୁନୁ କଣ୍ଡମ୍ କରୁଛୁ ଆମେ ଚାହୁଁଛୁ ମାନେ କିଛି ଭଲ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ହଉ ଯାହାଫଳରେ ଲେଡ଼ିଜ୍ ମାନେ ତାଙ୍କ ୱାର୍କ ପ୍ଲେସ୍ରେ ସେଫ୍ଟି ଫିଲ୍ କରନ୍ତୁ ବିକଜ୍ ଆମେ କାମ କରୁଛୁ ଆମେ ହସ୍ପିଟାଲକୁ ଆମେ ଘର ଭାବୁ ଦ୍ୱିତୀୟ ଘର ଯଦି ସେଇ ଜାଗାରେ ଆମେ ସେଫ୍ ନୁହେଁ ତାହେଲେ ଆମେ କେଉଁ ଜାଗାରେ ସେଫ୍ ମୁଁ ସେ କ୍ୱେଶ୍ଚନ୍ଟା ପଚାରିବି ସରକାରକୁ ଫାର୍ଷ୍ଟ ଅଫ୍ ଅଲ୍ ଆଣ୍ଡ ଦ୍ୱିତୀୟ କଥା ହେଉଛି କି ଏତେ ମାନେ ଲିନିଏଣ୍ଟ ଲଜ୍ରେ ମୋତେ ଲାଗୁନି କି ଆଗକୁ କିଛି ହେଇପାରିବ ମାନେ ଲୋକମାନେ ଆକୁ ବହୁତ ହି ଗ୍ରାଣ୍ଟେଡ୍ ନେଉଛନ୍ତି ଲଜ୍ରେ ପରିବର୍ତ୍ତନ ଦରକାର ସେଇଟା ବହୁତ ଇମ୍ପୋର୍ଟାଣ୍ଟ ତାକି ମାନେ ରେପ୍ କେସେସ୍କୁ ଲୋକମାନେ ମାନେ ସିରିୟସ୍ଲି ନିଅନ୍ତୁ ତାକୁ ମାନେ ଭାବନ୍ତୁନି କି ହଁ ମାନେ ମାନେ ଗୋଟେ ନର୍ମାଲ୍ ଆଉ କାଜୁଆଲ୍ ଜିନିଷ ମାନେ ବହୁତ ହି ଡିସ୍ଗଷ୍ଟିଂ ଜିନିଷ ଆଣ୍ଡ ଏଇଟା ଶୁଣିଲା ପରେ ମୁଁ ନିଜେ ବହୁତ ହି ସ୍କେୟାର୍ଡ ଫିଲ୍ କରୁଛି ମୋତେ ନିଜ ହସ୍ପିଟାଲରେ ବି ମାନେ ସେଫ୍ ଲାଗୁନି ୱିଚ୍ ଇଜ୍ ସମଥିଙ୍ଗ ମାନେ ଗୋଟେ ଝିଅକୁ ଫିଲ୍ ହେବା କଥା ନୁହେଁ ବିକଜ୍ ଆମେ ଏଠି ପେସେଣ୍ଟକୁ ଆମେ ସେଫ୍ କରିବା ପାଇଁ ଆସୁଛୁ ଯଦି ଆମେ ନିଜେ ସେଫ୍ ନ ଫିଲ୍ କରିବୁ ଆମେ ପୁରା କଣ୍ଟ୍ରିବ୍ୟୁସନ୍ରେ କାମ କରିପାରିବୁନି ଡେଡିକେଟେଡ୍ କାମ କରିପାରିବୁନି ସୋ ପ୍ଲିଜ୍ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଆମ ପଲିଟିସିଆନ୍ସମାନଙ୍କୁ ସରକାରକୁ କି ମାନେ ଲଜ୍ ଚେଞ୍ଜ କରନ୍ତୁ ବ୍ରୁଟାଲ୍ ଲଜ୍ ବାହାରୁ ଯିଏ ମାନେ ବ୍ରୁଟାଲ୍ କେସେସ୍ ହେଉଛି ତାକୁ ଲଜ୍ ବି ବ୍ରୁଟାଲ୍ ହେବା କଥା ସୋ ଦ୍ୟାଟ୍ ମାନେ ତା କନ୍ସିକ୍ୱେନ୍ସେସ୍କୁ ଡରିକିରି ସେ କନ୍ଭିକ୍ଟ ମାନେ ଦଶଥର ଭାବୁ ଏମିତି କିଛି ଆକ୍ଟ କରିବା ଆଗରୁ।